Hi dear students, welcome to my channel Aparajita 247. So ଆମେ last class ରେ କଣ ପଢିଥିଲେ ଆମ ଯୋଉ series ଚାଲିଛି କି mission syllabus ସେଥିରେ ଆମେ କଣ last ରେ ଆମେ just material oversion ସରେଇ ଦେଇଥିଲେ ମାନେ first chapter ଯୋଉ ଅଛି ଅନୁମାନ chapter ସେଥିରେ conversion oversion ମାନେ ଅଛି ତାର material oversion ବା ବସ୍ତୁଗତ ବ୍ୟାବର୍ତ୍ତନ ଅଛି right ସବୁଗୁଡା ଆମେ ସରେଇ ଦେଇଥିଲେ ଆଜି ଆମେ ନୂଆ ପଢିବା କଣ ନା ବ୍ୟବହିତ ଅନୁମାନ। ସୋ ଆମେ ଜାଣିଛେ କଣ ନା ବ୍ୟବହିତ ମାନେ ଅନୁମାନ ହଉଛି ଦୁଇ ପ୍ରକାର ହଁ ନା ନାଇଁ ଅନୁମାନ ଦୁଇ ପ୍ରକାର। ଅନୁମାନ ଟା କେତେ ପ୍ରକାର ନା ଦୁଇ ପ୍ରକାର ଗୋଟେ ହେଲା ବ୍ୟବହିତ ଆଉ ଗୋଟେ ହେଲା ଅବ୍ୟବହିତ। ଆମେ ଅବ୍ୟବହିତ ଟା ଅଲରେଡି ପଢି ଦେଇଛେ ଯୋଉଟା କି କଣ ହେଲେ ତମକୁ ଯଦି ପଚାର ହବ କି ତାହେଲେ ଅବ୍ୟବହିତ ଅନୁମାନ କେତେ ପ୍ରକାରର ତମେ କହିବ 4 ପ୍ରକାର ପାଇଁ ନା ତମର ଗୋଟେ ହେଲା ସମବର୍ତ୍ତନ ତାପରେ ବ୍ୟାବର୍ତ୍ତନ ତାପରେ ବିପରୀତ ବର୍ତ୍ତନ ତାପରେ ଅନ୍ତରାବର୍ତ୍ତନ ଓକେ କିନ୍ତୁ ତମ ସିଲାବସ ରେ ଯେହେତୁ କନଭର୍ଜନ ଆଉ ଓଭରଜନ ମାନେ ହେଲା ଠିକ ଅଛି ତ ଆଜି ଆମେ ପଢିବା କଣ ନା ଅନୁମାନର ଅନୁମାନ। ଆଚ୍ଛା ମତେ କିଏ କହିପାରିବ କି ଆଉ ଅବ୍ୟବହିତ ଅନୁମାନ କଣ ଏଇ ଦିଟା ଭିତରେ ଆମେ ଫରକ କହିବ କି ମ୍ୟାମ ଆମର ଯୋଉଟାରେ ଅବ୍ୟବହିତ ଅନୁମାନ ବଚନରୁ ଆମେ କଣ କରୁଛେ ନା ସିଦ୍ଧାନ୍ତ ଟା ଏଠି କଣ ହବ ନା ଏକ ରୁ ଅଧିକ ମାନେ କେତେ ଥିବ ନା ଏଇ ଦିଟା ହେତୁ ବଚନ ଆଉ ବ୍ୟବହିତ ଅନୁମାନ କଣ ଦିଟା ନୁହେଁ ଅଧିକ ଏକ ହେଇକିନା ସେ ତମେ କଣ କହିବ ନା ଏତିକି ଜାଣିଲ କି ଆମର ଆଜି ଯୋଉ ଅଛି କି ତ୍ରିପଦୀ ଯୁକ୍ତି ଅଧିକ ଏଡେ ଏକ ରୁ ଏଠି ଏକ ରୁ ଅଧିକ କଣ ଥିବ ନା ଏଇଠି ଏକ ରୁ ଅଧିକ ହେତୁ ବଚନ ଥିବ ରାଇଟ ତ ୟାର ଷ୍ଟ୍ରକ୍ଚର ଫାଷ୍ଟ କଥା ହେଲା ହେତୁ ବଚନ ମାନେ ନାଇଁ ତମକୁ କୁହାଯାଇଛି କି ଅନୁମାନ ଯୋଉ ଅଛି ଗୋଟେ ହେଲା ବ୍ୟବହିତ ଗୋଟେ ହେଲା ଅବ୍ୟବହିତ ହେତୁ ବଚନ ଯଦି ଆମେ ଦେଖିବା ହେତୁ ବଚନ ଆମର କେତେଟା ରହିବ ନା ଦିଟା ରହିବ। ତାପରେ ସେକେଣ୍ଡ ପଏଣ୍ଟ କଣ ନା ସେଥିରେ ସିଦ୍ଧାନ୍ତ ତାହେଲେ କେତେଟା ଆସିବ ନା ଏଇ ହେତୁ ବଚନ ଦିଟାରୁ ଆମର ସିଦ୍ଧାନ୍ତ ଆସିବ ତାହେଲେ ସିଦ୍ଧାନ୍ତ ସବୁବେଳେ କେତେ ହବ ନା ସିଦ୍ଧାନ୍ତ ସବୁବେଳେ 2 = 4 3 1 = କେତେ ହବ 6 ସବୁବେଳେ ଆନ୍ସର କେତେଟା ଆସୁଛି ଇଏ ହେଲା ଧର ସବୁବେଳେ ହେତୁ ବଚନ ଗୋଟେ ହେଲା ଏଇଠି ଅଲଗା ଅଲଗା ରହିଲା ଏଇଠି 3ଟା ଅଛି ଉପରେ 2ଟା ଅଛି କନକ୍ଲୁଜନ ଏଠି 6 ବାହାର କଲ କନକ୍ଲୁଜନ ରାଇଟ ତ ଏବେ ବୁଝିପାର ଏବେ ଦେଖ ତାମାନେ ତମେ ଜାଣିଲ କି ସିଦ୍ଧାନ୍ତ ତାର ସବୁବେଳେ କେତେଟା ରହିବ ନା ସିଦ୍ଧାନ୍ତ ସବୁବେଳେ ଗୋଟେ ରହିବ ଆଉ ଗୋଟେ ଜିନିଷ କଣ ହବ ଏଇ ଯୋଉ ହେତୁ ବଚନ ଦିଟା ରହିଲା ହେଲା ଏଇ ଯୋଉ ହେତୁ ବଚନ ଦିଟା ଅଛି କେତେଟା ପଦ ରହିବ ଜିନିଷ ମାର୍କ କର ନା ଏଇଠି 2 ଥିଲା ଏଇଠି 1 ଅଛି ତା ମାନେ ହେଲା ଗୋଟେ ହବ 3ଟା ରାଇଟ ତାହେଲେ 3ଟା ହବ ରହିଲା ସେଥିରେ ଆମର କଣ ରହିବ ନା 3ଟା ପଦ ରହିବ ତମେ କହିବ ଏବେ କଣ କଣ ନା ହେଲା କଣ କହିଲା ଗୋଟେ ହେଲା କଣ ନା ମଧ୍ୟପଦ ହେଲା ଆଉ ଗୋଟେ ପେଜରେ ଲେଖିବା ଟିକେ ରୁହ ମୁଁ ଏଟା କ୍ଲିୟର ମାରିଦେବି ତାହେଲେ ତମର ହେତୁ ବଚନ ହଉଛି ଯଦି ହେତୁ ବଚନ ଅଛି କେତେଟା ନା 2ଟା ରହିଛି ହେତୁ ବଚନ ସେ ହେତୁ ବଚନ ଦିଟାରୁ ଗୋଟେ କଣ ନା 1 2 କରିକିନା 2ଟା ରହିବ ନା ନାଇଁ ଫାଷ୍ଟ ଏଠି ଗୋଟେ ଥିବ ତାପରେ ଏଠି ଗୋଟେ ଥିବ ଏଇ ଉପରେ ଯୋଉଟା ଫାଷ୍ଟ ଯୋଉଟା ଆସିଲା ତାକୁ କଣ କହିବ ନା ସାଧ୍ୟ ବୟବ ସାଧ୍ୟ ବୟବ ସେକେଣ୍ଡରେ ଯୋଉଟା ଆସିଲା ତାକୁ କଣ କହିବ ନା ଅକ୍ଷାବୟବ ଅକ୍ଷାବୟବ ସାଧ୍ୟ ବୟବ କଣ କୁହାହବ ବୟବ ରାଇଟ
ତ ସାଧ୍ୟ ବୟବ ଅବୟବ ମାନେ କଣ କହିଲ ନା ତର୍କ ବାକ୍ୟ ବା ତର୍କ ବଚନ ଆମର ଯୋଉ ଅଛି ତାକୁ ଅବୟବ ସେଥିପାଇଁ ଏଇଟା କୁହାଯାଇଛି ଫାର୍ଷ୍ଟ ଟା କୁହାଯାଇଛି ସାଧ୍ୟ ବୟବ ସେକେଣ୍ଡ ଟା କୁହାଯାଇଛି ହେଲେ ଏଇ ଯୋଉ ଦିଟା ପ୍ରେମିସ୍ ରହିବ ବା ସାଧ୍ୟ ବୟବ ପକ୍ଷ ରହିବ ବୟବ ରହିବ ଦିଟା ଯାକ ଗୋଟେ ଗୋଟେ କଣ ହବ ନା ଗୋଟେ ଗୋଟେ ତର୍କ ବାକ୍ୟ ହେଇଥିବ ଯଦି ତର୍କ ବାକ୍ୟ ହେଇଥିବ ତାହେଲେ ଆମେ କିଛି ମାନେ ଚାରିଟା ଯାକ ତର୍କ ବାକ୍ୟ ଭିତରକୁ ଯୋଉଟା ହେଲେ ଦିଟା ରହିଥିବ ସପୋଜ ଏଇଠି ଆ ତର୍କ ବାକ୍ୟ ଅଛି ହେଲା ସପୋଜ ସାଧ୍ୟ ବୟବ ଅଛି ଆଉ ପକ୍ଷ ବୟବରେ ବି ଏ ତର୍କ ବାକ୍ୟ ଅଛି ସପୋଜ ହେଲା ଯଦି ଏ ତର୍କ ବାକ୍ୟ ଅଛି ତାହେଲେ ମତେ କୁହ ଏଇଟା ହେଲା ଗୋଟେ ଆ ତର୍କ ବାକ୍ୟ କଣ ନା ଆ ତର୍କ ବାକ୍ୟ ହଉଛି ଗୋଟେ ତର୍କ ବାକ୍ୟ ସବୁ ସେଥିରେ କଣ କଣ ଥିବ ନା ତମେ ଜାଣିଛ ଗୋଟେ ଉଦ୍ଦେଶ୍ୟ ଆମେ ପଢିଛେ କି ଗୋଟେ ତର୍କ ବାକ୍ୟରେ ସବୁବେଳେ ଗୋଟେ ଉଦ୍ଦେଶ୍ୟ ଥାଏ ଗୋଟେ ସଂଯୋଜକ ପଦ ଥାଏ ହେଲେ ଏଇ ଯୋଉ ଉଦ୍ଦେଶ୍ୟ ଆଉ ବିଧେୟ ଆ ତର୍କ ବାକ୍ୟର ବି ଥିବ ଗୋଟେ ଉଦ୍ଦେଶ୍ୟ ଗୋଟେ ବିଧେୟ ଏଇ ତର୍କ ବାକ୍ୟର ବି ଥିବ କେତେଟା ତମର ଏଇ ଯୋଉ ରହିଲା ସାଧ୍ୟ ବୟବ ହେଲା ଏ ଦେହ ବୟରେ ତମେ କଣ କରିବ ନା ତାର ମାନେ ସାଧ୍ୟ ଭାବରେ ସବୁବେଳେ ରହିବ ସାଧ୍ୟ ଅକ୍ଷ ଭାବରେ ସବୁବେଳେ ରହିବ ଅକ୍ଷ ପଦ କ୍ଲିୟର ରହିଲା ଆଉ କଣ ମଧ୍ୟ ପଦ ଗୋଟେ ରହିବ ଯୋଉ ଦିଟା ଷ୍ଟ୍ରକ୍ଚର ରହିଲା ମାନେ ଦିଟା ଯଦି ସପୋଜ ଗୋଟେ ବିଷୟରେ କୁହା ହଉଛି ତ ସେ ସମାନ ବିଷୟରେ କହିବା କଥା ନା ଯଦି ତମେ ତାପରେ ଦେଖିବା କିନ୍ତୁ ଏବେ ଦେଖ କି ସାଧ୍ୟ ଏଠି ତମେ କଣ କରିବ ନା ଦେଖ ଆଉ ତମେ ଜାଣିଛ ଏଇ ଦିଟା ହେଲା ଗୋଟେ ଗୋଟେ କଣ ତର୍କ ବାକ୍ୟ ହେଲେ ଏଇ ଗୋଟେ ଥିବ ଉଦ୍ଦେଶ୍ୟ ପଦ ଗୋଟେ ଥିବ ବିଧେୟ ପଦ ଏଠି ଗୋଟେ ପଦ ଥିବ ଏଠି ଗୋଟେ ଏଠି ବି ଗୋଟେ ପଦ ଥିବ ଦିଟା ପଦ ଥିବ ହେଲେ ଏଠି ବି ସେମିତି ମାନେ ଏ ତର୍କ ବାକ୍ୟରେ ନା ଏଇପଟ ପୋର୍ସନ ଟା ହେଲା ଉଦ୍ଦେଶ୍ୟ ପଦ ଏଇପଟା ହେଲା ବିଧେୟ ତାହେଲେ ଦିଟା ରହିଲା ଏଇଠି ଗୋଟେ ହବ କଣ ନା ସାଧ୍ୟ ପଦ ହେଲା ମଧ୍ୟ ପଦ ଟା ପଦ ମାନେ ମୁଁ ଖାଲି ମ ଲେଖୁଛି ହେଲା ଦେଖ ମଧ୍ୟ ପଦ ମାନେ ଖାଲି ମ ଲେଖୁଛି ତମେ ବୁଝିବ ତାପରେ ଏଇଠି ଦେଖ ଏଇଠି ସପୋଜ ମୁଁ ଲେଖିଲି ଉଦ୍ଦେଶ୍ୟ ଆଉ ବିଧେୟ ଦିଟା ପଦ ଥିଲା ସେଇଥିରୁ ଗୋଟାକୁ ଆମେ ମଧ୍ୟ ପଦ କହିବା ଯୋଉଟା କି ଦିଟା ଜାଗାରେ କମନ ଥିବ ମାନେ ଧର ଏଇଠି ମାନେ ମନୁଷ୍ୟ ମାନେ ଦିଟା ଯାକ ୱାର୍ଡ ସମାନ ଥିବ ଠିକ ଅଛି ଦେଖିବ ତମେ ଦିଟା ଜାଗାରେ ପ୍ରେଜେଣ୍ଟ ଅଛି ଦିଟା ଜାକ ତର୍କ ବାକ୍ୟରେ ସମାନ ଅଛି ସେଇଟାକୁ ତମେ କଣ କହିବ ନା ମଧ୍ୟପଦ ରହିଗଲା ସାଧ୍ୟ ବୟବରେ ଯୋଉଟା ବାକି ରହିଯାଇଛି ସିଏ ହେଲା ସାଧ୍ୟ ପଦ ତାହେଲେ ତମର ଯୋଉଟା କଣ ହେଲା ପଦକୁ ଛାଡି ଦେଇକିନା ଦେଖିଲ ତମେ ଦିଟା ଜାଗାରେ ଦେଖିବ କି କୋଉଟା କମନ ଅଛି ତାହେଲେ ତମେ କଣ କରିବ ନା ସେଇଟାକୁ ତମେ କହିଲ ମଧ୍ୟପଦ ହେଲା ଦେଖିବ ଦିଟା ଯାକ ୱାର୍ଡ ସପୋଜ ଏଠି ମନୁଷ୍ୟ ଦେଇଛି ଏଠି ବି ମନୁଷ୍ୟ ଦେଇଛି ଦିଟା ୱାର୍ଡ ସମାନ ହେଲା ନା ନାହିଁ ପୁଣି ଏଠି ଧର ଗୋଲାପ ଦେଇଥିବ ଏଠି ବି ଗୋଲାପ ଦେଇଥିବ ସମାନ ହେଲା ତ ଯୋଉଟା ସମାନ ହେଲା ସେଇଟାକୁ ତମେ କହିବ ମଧ୍ୟପଦ ଯୋଉଟା ବାକି ପଡିଗଲା ମାନେ ଆ ତର୍କ ବାକ୍ୟରେ ଗୋଟେ ଉଦ୍ଦେଶ୍ୟ ଗୋଟେ ବିଧେୟ ସେଇଥିରୁ ତମେ ନା ଯୋଉଟା କମନ ଅଛି ଦିଟା ଯାକରେ ଯୋଉଟା ପ୍ରେଜେଣ୍ଟ ଥିବ ତାକୁ କହିଲା ମଧ୍ୟ ପଦକୁ ଛାଡି ଦେଇକିନା ଆଉ ଯୋଉ ପଦଟା ବଳି ପଡିଲା ମଧ୍ୟ ପଦର କିଛି ଠିକ ଠିକଣା ନାହିଁ ନା ପାରିବ ସେ ଏଠି ବି ରହିପାରିବ କିଛି ଠିକ ନାହିଁ ସେମିତି ହେଲା ତ ଯୋଉଟା ବଳି ପଡିଲା ମଧ୍ୟ ପଦକୁ ଛାଡି ଦେଇକିନା ଯୋଉଟା ବଳି ପଡିଲା ସାଧ୍ୟ ବୟବରେ ସିଏ ହେଲା ସାଧ୍ୟ ପଦ ଆଉ ଯୋଉଟା ପକ୍ଷ ଭାବରେ ବଳି ପଡିଲା ସେଇଟାକୁ କଣ କୁହାହବ ନା ପକ୍ଷ ପଦ ଓକେ କଣ କୁହାହବ ପକ୍ଷ ପଦ କ୍ଲିୟର ସରି ଏଇଟା ପେନ୍ ଭଲସେ ଚାଲୁନି ତ ହେଲା ପକ୍ଷ ପଦ ରାଇଟ ତ ଗୋଟେ ହେଲା କଣ କଣ ଲେଖିଲ ନା ଗୋଟେ ହେଲା ମଧ୍ୟପଦ ଆଉ ହେଲା
ମଧ୍ୟପଦ ଟା ଦିଟା ଜାଗାରେ ପ୍ରେଜେଣ୍ଟ ଅଛି, ସେ ହେଲା ମଧ୍ୟପଦ। ତାପରେ ମଧ୍ୟପଦକୁ ଛାଡିକିନା ସାଧ୍ୟ ଭାବରେ ଯୋଉଟା ବାକି ପଡିଯାଇଛି ସେ ହେଲା କଣ ନା ସାଧ୍ୟ ପଦ। ତାପରେ ପକ୍ଷ ଭାବରେ ଯୋଉଟା ମଧ୍ୟପଦକୁ ଛାଡି ରହିଯାଇଛି ସେଟା ହେଲା ପକ୍ଷ ପଦ। କ୍ଲିୟର? ଆଉ ତାପରେ ଏବେ ଦେଖ, ତାହେଲେ ତମେ ବୁଝିଗଲ କି ଆମର ଟୋଟାଲ ତ୍ରିପଦୀ ଯୁକ୍ତିରେ କଣ କଣ ଅଛି ନା ଏଇଠି କଣ ହବ ନା ଫାଷ୍ଟ ହେଲା ଦିଟା କଣ ନା ତର୍କ ବଚନ ବା ତର୍କ ବାକ୍ୟ ବା ହେତୁ ବଚନ, ରାଇଟ। ତାପରେ ଆଉ କଣ ଦେଖିଲ, ମତେ ଇଏଟା କାଢିବାର ଥିଲା। ହଉ ଦେଖ ରହିଲା ହେତୁ ବଚନ। ତାପରେ କଣ ହେଲା ନା ଏଇ ହେତୁ ବଚନର ଗୋଟେ ହେଲା ସାଧ୍ୟ ବୟବ, ଆଉ ଗୋଟେ ହେଲା ପକ୍ଷବୟବ। ମୁଁ ଖାଲି ପକ୍ଷ ଲେଖିଦେଇଛି ହେଲା। ଗୋଟେ ହେଲା ସାଧ୍ୟ ବୟବ, ଗୋଟେ ହେଲା ପକ୍ଷ ବୟବ। ତାପରେ ଦେଖ ଏଇ ଯୋଉ ସାଧ୍ୟ ପଦରେ ସାଧ୍ୟ ବୟବଟାରେ କଣ ଆସିବ ନା ପକ୍ଷ ପଦ ଆସିବ। ଆଉ ପକ୍ଷ ବୟବରେ ପକ୍ଷ ପଦ ଆସିବ। ତାମାନେ ତମେ ଜାଣିଲ କେତେଟା ପଦ ରହିବ? ହୁଁ କେତେଟା ପଦ ରହିବ? ଟିକେ ରୁହ ବୋର୍ଡ ଟା ତାର ବାହାର କରେ। ଏଟା ଆମର ଠିକ ହଉନି, ମୁଁ ଲେଖିଲା ବେଳକୁ ଓକେ। ତ ତମେ ଜାଣିଲ କି ତମର କଣ କଣ ଅଛି ନା ଗୋଟେ ହବ ହେତୁ ବଚନ, ସରି ହେତୁ ବଚନ ଫାଷ୍ଟ ପଏଣ୍ଟ ହେଲା କି ହେତୁ ବଚନ କେତେଟା ରହିବ? ଦିଟା ରହିବ। ସେଥିରୁ ଗୋଟେ ହେଲା ସାଧ୍ୟ ବୟବ ଆଉ ଗୋଟେ ହେଲା ପକ୍ଷ ବୟବ। ସାଧ୍ୟ ବୟବ ମାନେ ଖାଲି ପ ଲେଖିଦେଇଛି। କଣ ପାଇଁ? ନା ତମେ ପୁଣି ସେଠି ଏତେ ଲେଖିଲା ବେଳକୁ ଜାଗା ହବନି। ତ ସାଧ୍ୟ ପଦ ସାଧ୍ୟ ବୟବରେ ତମର କଣ ରହିଲା ନା ସାଧ୍ୟ ପଦ ରହିଲା। ପକ୍ଷ ବୟବରେ ପକ୍ଷ ପଦ ରହିବ। କ୍ଲିୟର? ତ ସେ ଆଉ ବାକି ଯୋଉଟା ସେମାନେ ଦି ଜଣଙ୍କ ଭିତରେ କମନ ଥିବ ସେଇଟାକୁ କଣ କହିବ ନା ମଧ୍ୟ ପଦ। ତା ମାନେ ଆଉ ଗୋଟେ ପଏଣ୍ଟ ବି ଅଛି ଯୋଉଟା କଣ ନା ମଧ୍ୟ ପଦ। ତାହେଲେ ତମେ ଦେଖିଲ କି ତମର ଏଇଠି ତିନିଟା ପଦ ହେଲା, ଗୋଟେ ହେଲା ସାଧ୍ୟ ପଦ, ଗୋଟେ ହେଲା ପକ୍ଷ ପଦ, ଗୋଟେ ହେଲା ମଧ୍ୟ ପଦ। ପୁଣି ହେତୁ ବଚନ ରହିଲା ଦିଟା, ସିଦ୍ଧାନ୍ତ ରହିବ ଗୋଟେ। ତାମାନେ ଏଠି ତର୍କ ବାକ୍ୟ କେତେଟା ରହୁଛି? ତିନିଟା ହେଲା। ସିଦ୍ଧାନ୍ତ ଗୋଟେ, ହେତୁ ବଚନ ଦିଟା। ତ ଟୋଟାଲ ତ୍ରିପଦୀ ଯୁକ୍ତିରେ ତାମାନେ ତିନିଟା ହେତୁ ବଚନ ରହିବ। ହେଲା ସରି ତିନିଟା ତର୍କ ବାକ୍ୟ ବା ତର୍କ ବଚନ ରହିବ। ସେଥିରୁ ହେତୁ ବଚନ ଦିଟା, ସିଦ୍ଧାନ୍ତ ଗୋଟେ। ତା ଭିତରେ ସେଇ ଯୋଉ ହେତୁ ବଚନ ଦିଟା ଯାକ ଅଛି ତା ଭିତରେ ଫାଷ୍ଟ ଟାକୁ କୁହାହବ ସାଧ୍ୟ ବୟବ, କୁହାହବ ପକ୍ଷ ବୟବ। ସାଧ୍ୟ ବୟବରେ ମଧ୍ୟ ପଦ ଆଉ ସାଧ୍ୟ ବୟବ ମିଶିକି ନା ଥିବେ ହେଲା। ଦେଖ କଣ ଥିବେ ସାଧ୍ୟ ବୟବରେ ନା ସାଧ୍ୟ ବୟବରେ ସାଧ୍ୟ ପଦ ଥିବ, ସାଧ୍ୟ ପଦ ଥିବ, ତାପରେ ଆଉ କଣ ଥିବ ନା ମଧ୍ୟ ପଦ ଥିବ। କ୍ଲିୟର? ସାଧ୍ୟ ପଦ ଥିବ ପୁଣି ମଧ୍ୟ ପଦ ଥିବ। ପକ୍ଷ ବୟବରେ କଣ ରହିବ ନା ପକ୍ଷ ବୟବରେ ସେଇ ପକ୍ଷ ପଦ ରହିବ। କ୍ଲିୟର? କଣ ରହିବ ନା ପକ୍ଷ ପଦ ରହିବ, ଲିଭି ଯାଉଛି ଚାଲୁନି ଠିକ ସେ। ପକ୍ଷ ପଦ ରହିବ ପ୍ଲସ ଆଉ କଣ ରହିବ ନା ଆଉ କଣ ରହିବ ନା ମଧ୍ୟ ପଦ ରହିବ। ତାମାନେ ପଦ ଦିଟା ଜାଗାରେ ପ୍ରେଜେଣ୍ଟ ରହିବ। ଏଇ ଦିଟାର କେବେ ଠିକ ଠିକଣା ନାହିଁ କିଏ କୋଉପଟେ ରହିବ। ମଧ୍ୟ ପଦର କିଛି ମାନେ ପ୍ଲେସ ଠିକ ନାହିଁ। ସେ ଉଦ୍ଦେଶ୍ୟରେ ରହିବ କି ବିଧେୟରେ ରହିବ। କ୍ଲିୟର? ତ ତାମାନେ ତମେ ସବୁବେଳେ ତିନିଟା ଜିନିଷ ପାଇଲ। ଆଉ ସିଦ୍ଧାନ୍ତରେ କଣ ହବ ନା ସିଦ୍ଧାନ୍ତରେ ତମର କଣ ହବ, ସିଦ୍ଧାନ୍ତରେ ତମର ସବୁବେଳେ ତମର ଯୋଉ ପକ୍ଷ ପଦ ଟା ରହିଲା ସେଇଟା ସବୁବେଳେ ଉଦ୍ଦେଶ୍ୟ ହବ ହେଲା। ପକ୍ଷ ପଦ ତାପରେ ସାଧ୍ୟ ପଦ ଏମିତି ରହିବ ହେଲା। ସବୁବେଳେ ଏଇଟା ମନେ ରଖିବ କି ଫାଷ୍ଟ ରହିବ ପକ୍ଷ ପଦ ତାପରେ ରହିବ ସାଧ୍ୟ ପଦ। ସିଦ୍ଧାନ୍ତରେ ସବୁବେଳେ ଏଇପଟେ ଯା ଯିଏ ଅଛି ସେ ହେଲା ଉଦ୍ଦେଶ୍ୟ, ଆଉ ଡାହାଣ ପଟେ ଯିଏ ଅଛି ସିଏ ହେଲା ବିଧେୟତା। ମାନେ ପକ୍ଷ ପଦ ତମକୁ ଯଦି କୋଶ୍ଚିନ୍ ପଚରା ହବ କି ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତରେ ସିଦ୍ଧାନ୍ତର ଉଦ୍ଦେଶ୍ୟ କିଏ ହୁଏ? ସାଧ୍ୟ ପଦ, ପକ୍ଷ ପଦ ନା ମଧ୍ୟ ପଦ? ତମେ କହିବ କଣ ନା ପକ୍ଷ ପଦ ସବୁବେଳେ ଉଦ୍ଦେଶ୍ୟ ହୁଏ। ତାହେଲେ ବିଧେୟ କିଏ ହୁଏ ନା ସାଧ୍ୟ ପଦ ସବୁବେଳେ ବିଧେୟ ହୁଏ। ଆଉ ହେତୁ ବଚନ କଣ କରେ ନା ହେତୁ ବଚନ ଏଠିକି କିଛି ଆସିବାର ନାହିଁ। ସିଏ ତାର ସବୁବେଳେ ହେତୁ ବଚନରେ ମଧ୍ୟ ପଦ ଟା ରହିବ। ଆଉ ସିଏ କେବେ ହେଲେ ସିଦ୍ଧାନ୍ତକୁ ଆସିବ ନାହିଁ। ତାର କାମ ହେଲା ଖାଲି ଦିଟା ଯାକ ହେତୁ ବଚନକୁ ଯୋଡିବ, ଗୋଟେ ସମ୍ପର୍କ ସ୍ଥାପନ କରିବ। ଏତିକି। ତାହେଲେ ତମେ ଗଠନ ଦେଖିଦେଲ ହେଲା। ଗଠନ ତମକୁ ପଢେଇଦେଲି। ଏବେ ଦେଖ କଣ ଅଛି ନା ତମର ଚାରିଟା ନ୍ୟାୟ ସଂସ୍ଥାନ ଅଛି। କଣ ନ୍ୟାୟ ସଂସ୍ଥାନ। ତମେ ଏବେ କହିବ ନ୍ୟାୟ ସଂସ୍ଥାନ ପୁଣି କଣ ଗୋଟେ? ନା ତ୍ରିପଦୀ ଯୁକ୍ତିରେ ଆମେ ଯୋଉ ଏଇନା କହିଲେ କଣ କହିଲେ କି ଆମର ମଧ୍ୟ ପଦଟାର ଜାଗା କିଛି ଠିକ ନାହିଁ। ସେ ବେଳେ ବେଳେ ଉଦ୍ଦେଶ୍ୟରେ ବି ରହେ, ବେଳେ ବେଳେ ବିଧେୟରେ ବି ରହେ। ମାନେ ଦେଖ ସେ ୟା ତ ଉଦ୍ଦେଶ୍ୟରେ ଥିବ ୟା ତ ବିଧେୟରେ ଥିବ। ତ ଯଦି ହେତୁ ସାଧ୍ୟ ବୟବରେ ଉଦ୍ଦେଶ୍ୟରେ ଅଛି, ପକ୍ଷ ବୟବରେ ବି ସେ ଉଦ୍ଦେଶ୍ୟରେ ରହି ବି ପାରିବ, ବିଧେୟରେ ବି ରହିପାରିବ।
ଠିକ ଅଛି। ତାପରେ ଯଦି ସେ ସପୋଜ ସାଧ୍ୟ ଭାବରେ ବିଧେୟରେ ଅଛି ତାହେଲେ ପକ୍ଷ ଭାବରେ ବି ଉଦ୍ଦେଶ୍ୟରେ ରହିପାରିବ। ଯଦି ସେଠି ମାନେ ସାଧ୍ୟ ଭାବରେ ଉଦ୍ଦେଶ୍ୟରେ ଅଛି ପକ୍ଷ ଭାବରେ ସରି ବିଧେୟରେ ଅଛି ତାହେଲେ ପକ୍ଷ ଭାବରେ ବିଧେୟ ବି ରହିପାରିବ। ତାର ଏଇ ଯୋଉ ଜାଗା ଟା ଚେଞ୍ଜ ହଉଛି ତାର ଏଇ ଜାଗା ଟା ଯୋଉ ଚେଞ୍ଜ ହଉଛି ଏଇ ସ୍ଥାନ ପରିବର୍ତ୍ତନ ଟାକୁ ଦେଖିକିନା ହିଁ ଆମେ କହୁଛେ କଣ ଆମର ଚାରିଟା ନ୍ୟାୟ ସଂସ୍ଥାନ ଅଛି ହେଲା ନ୍ୟାୟ ସଂସ୍ଥାନ ଅଛି। ତ ଫାଷ୍ଟ ଟା କଣ ହେଲା ନା ତାର ଚାରିଟା ଚିହ୍ନ ଅଛି ତାହେଲେ ତମକୁ ଯଦି ପଚାର ଆଉ ନ୍ୟାୟ ସଂସ୍ଥାନ କଣ ନା ନ୍ୟାୟ ସଂସ୍ଥାନ ହଉଛି ତ୍ରିପଦୀ ଯୁକ୍ତିର ଗୋଟେ ରୂପ ହେଲା। ସେଥିରେ କଣ ହୁଏ ନା ଏଟାରେ ଆମେ କେମିତି ଜାଣନ୍ତି କି କୋଉ ନ୍ୟାୟ ସଂସ୍ଥାନରେ ଅଛି ନା ଆମେ ମଧ୍ୟପଦର ସ୍ଥାନକୁ ଦେଖିକି ସେ ସାଧ୍ୟାବୟରେ କୋଉ ପଦଟା ନେଇଛି ମାନେ ଉଦ୍ଦେଶ୍ୟର ଜାଗାରେ ଅଛି ନା ବିଧେୟର ଜାଗାରେ ଅଛି ସେମିତି ପକ୍ଷ ଭାବରେ ଉଦ୍ଦେଶ୍ୟର ଜାଗାରେ ଅଛି ନା ମାନେ ବିଧେୟର ଜାଗାରେ ଅଛି ସେଇଟାକୁ ଦେଖିକି ଆମେ କହନ୍ତି କଣ ନା ସେଇଟା ହେଲା ନ୍ୟାୟ ସଂସ୍ଥାନ। ତ ଆମର ନ୍ୟାୟ ସଂସ୍ଥାନ କେତେଟା ଅଛି ନ୍ୟାୟ ସଂସ୍ଥାନ ଆମର ଅଛି ଟୋଟାଲ ଚାରିଟା। ଇଏ ହେଲା ଫାଷ୍ଟ ହେଲା ତାପରେ ଇଏ ହେଲା ସେକେଣ୍ଡ ଇଏ ହେଲା ଥାର୍ଡ ଇଏ ହେଲା ଫୋର୍ଥ। ତ ତମେ ଭଲସେ ଦେଖିପାରୁଥିବ କି ଏଇଠି ଯୋଉ 4 ନମ୍ବର ଟା ଅଛି ଫୋର୍ଥ ଇଏ ହେଲା ଥାର୍ଡ ଇଏ ହେଲା ସେକେଣ୍ଡ। ତ ତମେ ଭଲସେ ଦେଖିବା ତ ଏଇଟା ଜେଡ୍ ଭଳିଆ ଦେଖାଯାଉଛି ତା ମାନେ ଏଇଟା କଣ ନା ତମେ ଏଇଟା ଏମିତି ମନେ ରଖିପାରିବ ନା ଏଇଟା ହେଲା ଜେଡ୍। ତାପରେ ସି ଫର୍ ଥ୍ରୀ ତାହେଲେ ଏଇଟା ସି ଭଳିଆ ସି ଟା ଏମିତି ଟି ତାହେଲେ ଏଇଟା ସି ଭଳିଆ ଦେଖାଯାଉଛି ନା ନାଇଁ ଯଦି ସି ଭଳିଆ ଦେଖାଯାଉଛି ତାହେଲେ ତମେ ଏମିତି ମନେ ପକେଇବ ସି ଥ୍ରୀ ତିନି ମାନେ ସି ଫର୍ ଥ୍ରୀ ତାହେଲେ ସି ଯଦି ସି ହେଲେ ତାର ଜଷ୍ଟ ଅପୋଜିଟ ହେଲା ସେକେଣ୍ଡ ଟା ମାନେ ନାଇଁ ଆଉ ଫୋର୍ଥ ର ଜଷ୍ଟ ଅପୋଜିଟ ହଉଛି ଫାଷ୍ଟ ଟା ଓଲଟା ଜେଡ୍ ଫୋର୍ଥ ଟା ହେଲା ଜେଡ୍ ଫାଷ୍ଟ ଟା ହେଲା ଓଲଟା ଜେଡ୍ ତାପରେ ତାପରେ କଣ ନା ତୃତୀୟ ଟା କଣ ହଉଛି ନା ସି ଥ୍ରୀ ଫର୍ ସି ତାର ଜଷ୍ଟ ଅପୋଜିଟ ହେଲା କଣ ନା ଟୁ। ତ ତାର ଏମିତି କରିକିନା ଆମର ଚାରିଟା ନ୍ୟାୟ ସଂସ୍ଥାନ ଅଛି। ସେ ନ୍ୟାୟ ସଂସ୍ଥାନ ଚାରିଟା ଜାଗାରେ କଣ ନା ତମେ ଫାଷ୍ଟ ଦେଖ ଫାଷ୍ଟଟା ଦେଖ ଫାଷ୍ଟଟା କଣ ଥିଲା ନା ଉଲ୍ଟା ଜେଡ୍ ତମେ କଣ କୁହାହେଇଥିଲା ନା ଏଇ ଯୋଉ ଫାଷ୍ଟ ଗାରଟା ଦେଖ ତମର ଧର ଆ ତର୍କ ବାକ୍ୟ ନେଇଛ ଠିକ ଅଛି ଆ ତର୍କ ବାକ୍ୟରେ ଗୋଟେ ଉଦ୍ଦେଶ୍ୟ ଅଛି ଗୋଟେ ବିଧେୟ ଅଛି ଠିକ ଅଛି। ସପୋଜ ମୁଁ କଣ କଲି ନା ବିଧେୟ ଗୋଟେ ଉଦ୍ଦେଶ୍ୟ ଅଛି ଗୋଟେ ବିଧେୟ ଅଛି ମୁଁ କଣ କହିବି ନା ମୁଁ କହିବି କି ନା ଏଇଠୁ ବିଧେୟ ତ ମୁଁ କହିଲି କି ସାଧ୍ୟ ବାବୁ ଟା କଣ କରିଛି ନା ଏଇଠି ଏଠି ତାହେଲେ ଏଇଠି ଯୋଉ ମ ଟା କୋଉ ପଟ ସାଇଡରେ ଅଛି ବାଁ ପଟ ସାଇଡରେ ତା ମାନେ ଏଠି ସେ ଉଦ୍ଦେଶ୍ୟର ଜାଗା ନେଇଛି ଠିକ ଅଛି ତାହେଲେ ଏଠି ହେଲା ତାପରେ ବିଧେୟରେ ଆ ତର୍କ ବାକ୍ୟ ହଉ କି ସେ ଯୋଉ ତର୍କ ବାକ୍ୟ ହଉ ଯାହା ନେଲେ ଚଳିବ। ସପୋଜ ମୁଁ ଆ ତର୍କ ବାକ୍ୟ ନେଲି ତ ଏଠି ବି ମ ଟା କୋଉ ପଟେ ଅଛି ମ ଟା କୋଉ ପଟେ ଅଛି ନା ଡାହାଣ ପଟରେ ଅଛି ତା ମାନେ ସେ ବିଧେୟର ଜାଗା ନେଇଛି ରାଇଟ। ତ ମଧ୍ୟପଦ ଏଇଠି ତାହେଲେ କଣ ରହିବ ନା ଏଇଟା ହବ ସାଧ୍ୟ ପଦ ଦେଖ ଏଇଠି କଣ ଅଛି ତାହେଲେ ନା ଏଇଠି ଅଛି ସାଧ୍ୟ ପଦ କଲର ଟା ଚେଞ୍ଜ କରିଦିଅ ଭଲସେ ରହିବ ଇଏ ହେଲା ସାଧ୍ୟ ପଦ ଇଏ ହେଲା ପକ୍ଷ ପଦ ତାମାନେ ତମକୁ ମୁଁ ଯଦି ପଚାରିବି କି ଅ ଏଇଠି ଆ ତର୍କ ଫାଷ୍ଟ ହେତୁ ବଚନରେ ମାନେ ସାଧ୍ୟ ଭାବରେ ମଧ୍ୟପଦ ଟା କାହାର ସ୍ଥାନ ନେଇଛି ନା ଉଦ୍ଦେଶ୍ୟର ସ୍ଥାନ ନେଇଛି। ଆଚ୍ଛା ପକ୍ଷ ଭାବରେ କାହାର ସ୍ଥାନ ନେଇଛି ନା ବିଧେୟର ସ୍ଥାନ ନେଇଛି ହେଲା। ଡାହାଣ ପଟେ ଅଛି ତାମାନେ ତମେ ମୋ ରୁ ମୋ କୁ ଯୋଡି ପାରିବ। ତାପରେ ଏଠୁ ଯଦି ମୁଁ ସାଧ୍ୟ ବାବକୁ ଖାଲି ଗୋଟେ ଗାର କଲି ପକ୍ଷ ବାବକୁ ଆଉ ଗୋଟେ ଗାର କରିବି ତାହେଲେ ଏଠି ଓଲଟା ଯୋଉଟା ଫର୍ମ ହଉଛି ନା ନାଇଁ ଏଇ ଯୋଉ ସିମ୍ବଲ ଟା ଅଛି ସେଇଟା ଫର୍ମ ହଉଛି ଭଲସେ ଦେଖ ହେଲା। ଠିକ ଅଛି ତ ଏଇଟା ଫର୍ମ ହଉଛି ତ ତମେ କେମିତି ତାହେଲେ ଜାଣିବ ନା ତମେ ଦେଖିବ କି କାହାର ଜାଗା ନେଇଛି ଠିକ ଅଛି। ସେ କାହାର ଜାଗା ନେଇଛି ତାହେଲେ ତମକୁ ଯଦି ପଚାର ହବ ଫାଷ୍ଟ ନ୍ୟାୟ ସଂସ୍ଥାନରେ ବା ପ୍ରଥମ ନ୍ୟାୟ ସଂସ୍ଥାନରେ ମଧ୍ୟପଦ ଟା ସାଧ୍ୟ ଭାବରେ କାହାର ସ୍ଥାନ ନଉଛି ତମେ କହିବ ଉଦ୍ଦେଶ୍ୟର ବିକଜ ଉଦ୍ଦେଶ୍ୟ ଟା ହଉଛି ବାଁ ପଟେ ତାପରେ ତମକୁ ଯଦି ପଚାର ପକ୍ଷ ପଦରେ କାହାର ସ୍ଥାନ ନଉଛି ନା ବିଧେୟର ଏଇ ମଧ୍ୟପଦର ସ୍ଥାନ ଟାକୁ ଦେଖିକି ଏଇ ମଧ୍ୟପଦର ସ୍ଥାନକୁ ଦେଖିକି ଆମେ କଣ କରୁଛେ ଆମେ କହୁଛେ କି ସେ କୋଉଠି ମାନେ ସେ କୋଉ ସଂସ୍ଥାନରେ କୋଉ ନ୍ୟାୟ ସଂସ୍ଥାନରେ ଅଛି ପ୍ରଥମରେ ଅଛି ନା ଦ୍ଵିତୀୟରେ ଅଛି ନା ତୃତୀୟରେ ଅଛି। ତାହେଲେ ଏଇଗୁଡାକ କଣ ଭରା ହବ ନା ଏଇଠି ଯଦି ଏଇଠି ମ ହେଲା ଏଇଠି କଣ ହବ ନା ଏଇଠି ହବ ସାଧ୍ୟ ବାବ ମାନେ ତମେ ହଁ ତମେ ଏମିତି ବି ନେଇପାରିବ ହେଲା ସାଧ ବାବକୁ ତମର କଣ କୁହାହେଇଛି ନା ପ କୁହା ହଉଛି ରାଇଟ ଆଉ ଏଇଟା ପକ୍ଷ ପଦକୁ ସରି ଏଇଟା ହେଲା ସାଧ୍ୟ ପଦ ଏଇଟା ହେଲା ପକ୍ଷ ପଦ ଅ ମାନେ ହେଲା ପକ୍ଷ ପଦ ପ ମାନେ ହେଲା
ସାଧ୍ୟ ପଦ ତାକୁ ଧରିକି ତମର ସିଦ୍ଧାନ୍ତ କଣ ହବ ନା ସିଦ୍ଧାନ୍ତରେ ତମକୁ ମୁଁ କହିଥିଲି ସବୁବେଳେ ପକ୍ଷ ପଦ ଟା ହବ ଉଦ୍ଦେଶ୍ୟ ତାପରେ ସାଧ୍ୟ ପଦ ଟା ହବ ବିଧେୟ ତାହେଲେ ଅପ ହବ ରାଇଟ। ତାହେଲେ ମୁଁ ଯଦି କହିବି କି ସମସ୍ତ ମନୁଷ୍ୟ ମରଣଶୀଳ ନା ଛାଡ ଏଇ ସେଗୁଡା ପରେ ଦେଖିବା ଏବେ ଦେଖିବା ନ୍ୟାୟ ସଂସ୍ଥାନ ତମେ ଦେଖିଦେଲ ତାକୁ ଧରିକି ଆମର ସେକେଣ୍ଡ ଥାର୍ଡ ବି ସେମିତି ହଉଛି ଠିକ ଅଛି ଦେଖ ସେକେଣ୍ଡ ଟା ଏମିତି ତ ଏଇଟା ସେକେଣ୍ଡ ତାହେଲେ ଏଇଠି ମଧ୍ୟ ପଦ ଟା ଦେଖ ଏଇ ଯୋଉ ଜଏଣ୍ଟ ଜାଗାଟା ହଉଛି ଏଇଟା ହେଲା ସବୁବେଳେ ହେଲା ମଧ୍ୟପଦ ବାକି ଯୋଉଟା ବଳି ପଡିଲା ଏଇଟା ହେଲା ପ ଏଇଟା ହେଲା ଅ ତାକୁ ଧରିକି ସିଦ୍ଧାନ୍ତ କଣ ହବ ନା ଅପ ହେଲା କଣ ହବ ନା ଅପ ତାହେଲେ ଏଇଠି କଣ ହେଇଛି ନା ତମକୁ ଯଦି କିଏ କ୍ୱେଶ୍ଚିନ୍ ପଚାରିବ କି ତମର ଏଇଠି ହେଲା ସପୋଜ ମୁଁ ନେବି ଏ ତର୍କ ବାକ୍ୟ ଠିକ ଅଛି ଏ ତର୍କ ବାକ୍ୟ ତାପରେ ଆ ତର୍କ ବାକ୍ୟ ତାହେଲେ ଏଇଠି ଗୋଟେ ଉଦ୍ଦେଶ୍ୟ ଥିବ ବା ବିଧେୟ ଥିବ ତାହେଲେ ଏଇଠି ମଧ୍ୟ ପଦ ଟା କାହାର ଜାଗା ନେଇଛି ବିଧେୟର ତାହେଲେ ପୁଣି ଆଉ ଏଇଟା କଣ ପକ୍ଷ ପଦରେ କାହାର ନେଇଛି ପକ୍ଷ ଅବୟବରେ କାହାର ସ୍ଥାନ ନେଇଛି ମଧ୍ୟ ପଦ ଟା ସେଇ ବିଧେୟର ଦିଟା ଜାକରେ ସମାନ ବିଧେୟର ନେଇଛି ଠିକ ଅଛି ତାହେଲେ ଏଇଟା କଣ ହବ ଆଉ ବାକି ଯୋଉଟା ବଳି ପଡିଲା ସେଇଟାକୁ ତମେ ସାଧ୍ୟ ପଦ କହିବ ରାଇଟ କଣ କହିବ ନା ସାଧ୍ୟ ପଦ ସାଧ୍ୟ ପଦ ଏଇଟା ହେଲା ପକ୍ଷ ପଦ ତାହେଲେ ଏଇଟାକୁ ତ ମୁଁ ଅପ କରିକିନା ଲେଖିଲେ ବୁଝିପାରିବ ତ ପ ମାନେ ହେଲା କଣ ନା ସରି ପ ମାନେ ହେଲା ସାଧ୍ୟ ପଦ ହେଲା ପ ମାନେ ହେଲା ସାଧ୍ୟ ପଦ ଅ ମାନେ ହେଲା ପକ୍ଷ ପଦ ତ ତାକୁ ଧରିକି ସିଦ୍ଧାନ୍ତ ତମର କଣ ହବ ନା ଅପ ହବ ରାଇଟ ଏଇଠି ଦେଖ ଏଇଠି ଦେଖ ଜଏନ କଲି ମ କୁ ମ ଯୋଡିଦେଲି ତାପରେ ପରୁ ମକୁ ଯୋଡିଦେଲି ଅରୁ ମ କୁ ଯୋଡିଦେଲି ତାହେଲେ ତମର ଏଇ ଯୋଉ ଚିହ୍ନ ଟା ଏଇ ସିମ୍ବଲ ଟା ହଉଛି ନା ହଉନି ହେଲା ଠିକ ଅଛି ସେମିତି ହେଲା ତାହେଲେ ତମକୁ ଯଦି ପଚାର ହବ କି ତମର ଦ୍ଵିତୀୟ ନ୍ୟାୟ ସଂସ୍ଥାନରେ ମଧ୍ୟ ପଦ ଟା ସାଧ୍ୟ ବୟରେ ଆଉ ପକ୍ଷ ବୟରେ କାହାର ଜାଗା ନଉଛି ନା ଦିଟା ଜାଗାରେ ବିଧେୟର ଜାଗା ନଉଛି ତମେ କହିପାରିବ ଆଗ ମାନେ ସ୍ଥାନ ବି ତମେ କହିପାରିବ ଠିକ ଅଛି ତାପରେ ନେକ୍ସଟ ଦେଖ ନେକ୍ସଟ ରେ କଣ ଅଛି ନା ତମର ଥାର୍ଡ ଫିଗର ଥାର୍ଡ ଫିଗର ବା ତୃତୀୟ ନ୍ୟାୟ ସଂସ୍ଥାନ ତୃତୀୟ ନ୍ୟାୟ ସଂସ୍ଥାନରେ ତମେ ଯଦି ଦେଖୁଛ ଏଇଟା ଭଲ ସେ ଏଇଟା ବଡ ସହିତ କରିବା ଠିକ ଅଛି ତାହେଲେ ଏଇ ଯୋଉ ସ୍ଥାନ ଟା ଯୋଡି ହଉଛି ତାହେଲେ ଏଇଟାକୁ ଆମେ ମ କହୁଛେ ଆଉ ବାକି ଯୋଉଟା ରହିଲା ତାକୁ କଣ କହୁଛେ ନା ଏ ସାଧ୍ୟ ପଦକୁ ଆମେ କଣ କହୁଛେ ନା ପ ପକ୍ଷ ପଦକୁ ଆମେ କହୁଛେ ଅ ତାହେଲେ ଏଇଠି ମତେ କୁହ ତୃତୀୟ ନ୍ୟାୟ ସଂସ୍ଥାନରେ ମଧ୍ୟ ପଦ ଟା କାହାର ଜାଗା ନେଇଛି ନା ଦିଟା ଯାକ ହେତୁପଚନରେ ସେ କାହାର ଜାଗା ନେଇଛି ନା ଉଦ୍ଦେଶ୍ୟର ଜାଗା ନେଇଛି କିନ୍ତୁ ଏଇଠି କଣ ହେଇଥିଲା ନା ବିଧେୟର ଜାଗା ନେଇଥିଲା ଦ୍ଵିତୀୟ ନ୍ୟାୟ ସଂସ୍ଥାନରେ ତୃତୀୟ କରୁଛେ ନା ଉଦ୍ଦେଶ୍ୟ ତାପରେ ଚତୁର୍ଥରେ କଣ ହବ କଣ ନା ଜେଡ ଯଦି ଜେଡ ତାହେଲେ ଏଇଠି ମ ଏଇଠି ରହିଲା ଏଠି ମ ରହିବ ଏଠି ରହିବ ପ ଏଠି ରହିବ କଣ ପାଇଁ ନା ତମେ ଜାଣିଛ ସାଧ୍ୟ ପଦ ମାନେ ହେଲା ପ ମାନେ ହେଲା ଅକ୍ଷ ପଦ ଆଉ ମ ହଉଛି ଆମର ମଧ୍ୟ ପଦ ତ ମ କୁ ମ କୁ ଯୋଡିଦେଲେ ମାନେ ତାମାନେ କଣ ନା ମ ଟା ସରି ମଧ୍ୟ ପଦ ଟା ଚତୁର୍ଥ ନ୍ୟାୟ ସଂସ୍ଥାନରେ କଣ କରିବ ନା ଫାଷ୍ଟ ନ୍ୟାୟ ସଂସ୍ଥାନର ଜଷ୍ଟ ଅପୋଜିଟ ହେଲା ସେଠି କଣ ନା ଉଦ୍ଦେଶ୍ୟର ଜାଗା ନଉଥିଲା ସାଧ୍ୟ ବୟରେ ଆଉ ପକ୍ଷ ବୟରେ ନଉଥିଲା ବିଧେୟର ଜାଗା କିନ୍ତୁ ଏଠି ଓଲଟା କଣ କରିବ ନା ନା ସାଧ୍ୟ ବୟରେ ନବ ପକ୍ଷ ବିଧେୟର ଜାଗା ଆଣ୍ଡ ପକ୍ଷ ବୟରେ ନବ ଉଦ୍ଦେଶ୍ୟର ଜାଗା ଠିକ ଅଛି ତ ଏତିକି ମୁଁ ତମକୁ ଦେଖେଇଦେଲି ହେଲା ନେକ୍ସଟ କ୍ଲାସରେ ଆମେ ପଢିବା ତାର ନ୍ୟାୟ ରୂପ ଆଜି ପଢିଲେ ଆମେ ନ୍ୟାୟ ସଂସ୍ଥାନ କି ଚାରିଟା ଅଛି ଆମେ ମଧ୍ୟ ପଦର ସ୍ଥାନକୁ ଦେଖିକିନା ଓ ସେ ଉଦ୍ଦେଶ୍ୟରେ ଅଛି କି ବିଧେୟରେ ଅଛି ହେତୁ ବଚନରେ ସେଆକୁ ଦେଖିକି ଆମେ ନ୍ୟାୟ ସଂସ୍ଥାନ ନିରୂପଣ କରୁଛେ କି ସେ ପ୍ରଥମ ଦ୍ଵିତୀୟ ତୃତୀୟ ଚତୁର୍ଥ ଭିତରୁ କାହା ଭିତରେ ଅଛି ସୋ ଆଜି ପାଇଁ ଏତିକି ଥ୍ୟାଙ୍କ ୟୁ ସୋ ମଚ ଫର ୱାଚିଂ ଆଣ୍ଡ ୟେସ୍ ଡେଫିନେଟଲି ନେକ୍ସଟ କ୍ଲାସରେ ଆମେ ଦେଖା ହବା ଆଉ ତମର କାହାର ଦରକାର ଅଛି କି ବୁକ୍ ମାନେ ବହିର ଫଟୋ କାହାର ଯଦି ଦରକାର ଅଛି ବା ତାର ଯଦି ମାନେ କଣ କହିଲ ହଁ ତାର ଦରକାର ଥିବ ତମର ଯଦି ମାନେ ମଟେରିଆଲ ଟାର ପିଡିଏଫ ପିଡିଏଫ ଯଦି ଦରକାର ଅଛି ତାହେଲେ ମତେ କହିବ କହିଲେ ମୁଁ ତମର ଗୋଟେ ଟେଲିଗ୍ରାମ ଚ୍ୟାନେଲରେ ସେଟାକୁ ଅପଲୋଡ କରିଦେବି ଠିକ ଅଛି ମାନେ ତମକୁ ଦେଇପାରିବି
କଣ ନା ସେଟା ଅପରାଜିତା ଏଇ ସମାନ ଆମର ଯାହାବି ଅଛି ୟୁଟ୍ୟୁବ ଚ୍ୟାନେଲ ସେଇଟା ହିଁ ଅପରାଜିତା 247 ସେଇଟା ଅଛି ଦେଖିବ ଟେଲିଗ୍ରାମ ଚ୍ୟାନେଲରେ। ଏବେ ପର୍ଯ୍ୟନ୍ତ କିଛି ମୁଁ ଅପଲୋଡ କରିନି କିନ୍ତୁ ତମେ ମାନେ ଯଦି କହିବ ତାହେଲେ ମୁଁ ଅପଲୋଡ କରିବି। ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦବ ଯଦି ଦରକାର ଅଛି। ଏମିତିରେ ତ କେହି ଗୋଟେ ଲାଇକ୍ କରିବାର ନାହିଁ କଣ କେଜାଣି ଲାଇକ୍ କଲେ ହେଲେ ପଇସା ପଡୁଛି ତମ ମାନଙ୍କୁ। ମୁଁ ତମ ମାନଙ୍କ ପାଇଁ ପରିଶ୍ରମ କରିକିନା ବୁଝେଇବି ତମେ ଯେତିକି ଆଉ କୋଉଠି ଯାଇକିନା ଗଳିଥାନ୍ତ କେହି ବୁଝେଇ ନଥାନ୍ତେ। କିନ୍ତୁ ତମକୁ ଲାଇକ୍ କରିବାକୁ ବି କାଟୁଛି ଠିକ ଅଛି। ସୋ ୟେସ୍ ଲାଇକ୍ କର ସବସ୍କ୍ରାଇବ କର ତାକି ତମକୁ ଯେତେବେଳେ ବି ଅପଲୋଡ ହବ ତମେ ଜାଣିପାରିବ। ଆଣ୍ଡ ୟେସ୍ ଡେଫିନେଟଲି ତମ ସାଙ୍ଗ ମାନଙ୍କ ସହିତ ସେୟାର କରିବ ମତେ ଯେତେ ଲାଇକ୍ ମିଳିବ ମତେ ଲାଗିବ ମତେ ଗୋଟେ ଆହୁରି ଜୋସ୍ ଆସିବ କି ମୁଁ କେମିତି କରିବି ବୋଲି ଠିକ ଅଛି। ସୋ ପଢ ଟେକ୍ କେୟାର ଥ୍ୟାଙ୍କ ୟୁ ସୋ ମଚ୍ ଫର ୱାଚିଂ। ଆଜି ପାଇଁ ଏତିକି ନେକ୍ସଟ କ୍ଲାସରେ